ଚୋରି କରିବାର ନୂଆ ତରିକା। ପାଣି ମାଗିଲେ, ବନ୍ଧୁକ ଦେଖାଇ ଲୁଟି ନେଲେ, 7 ଲକ୍ଷ ଟଙ୍କା ସୁନାଗହଣା ନେଇଗଲେ। ଏଥର ଏନ୍ଏଚ୍ କଡ଼ରେ ଘରକୁ ଟାର୍ଗେଟ। ସୁରାକ ମିଳିଛି, ଧରା ହେବେ, ପୋଲିସ କହିଲା। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଆସନ୍ତୁ ଜାଣିବା। ଦୁର୍ଘଟଣାରେ ଆହତ ହୋଇଛୁ କହି ପାଣି ମାଗିଲେ। ପାଣି ଦେବା ପାଇଁ କବାଟ ଖୋଲିବାରୁ ବନ୍ଧୁକ ଦେଖାଇ ଟଙ୍କା ଓ ସୁନା ଗହଣା ଲୁଟି ନେଲେ। କେଉଁଝର ଜିଲ୍ଲା ଡୁରୁମୁଙ୍ଗା ଥାନା ଖିରେଙ୍ଗଟାଙ୍ଗି ପରେ କେଉଁଝର ସଦର ଥାନା ବାୟାବଣ୍ଡା ଦରରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଢଙ୍ଗରେ ଡକାୟତି ହୋଇଛି। 3 ଦିନରେ ଦୁଇଟି ଦୁଇଟି ଡକାୟତି ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ବାୟାପଣ୍ଡାରେ ରହୁଥିବା ଯୁବ ବିଜେଡି ନେତା ସଂଗ୍ରାମ ନାୟକଙ୍କ ଘରକୁ ଗତକାଲି ବିଳମ୍ବିତ ରାତିରେ ଆଠ ଜଣ ଦୁର୍ବୃତ୍ତ ଆସି ପାଣି ମାଗିଥିଲେ। ଜଣେ ବ୍ୟକ୍ତିକୁ ଟେକି ଟେକି ସାଙ୍ଗରେ ଆଣିଥିଲେ। ଦୁର୍ଘଟଣା ଘଟିଛି, ପାଣି ଦିଅ ବୋଲି କହିଥିଲେ। ରବିବାର ଲୋକେ ପାଣି ଦେବା ପାଇଁ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ଘର ଭିତରକୁ ଧସେଇ ପଶିଥିଲେ। ପରିବାର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ସମସ୍ତଙ୍କୁ ଗୋଟେ କୋଠରୀରେ ପୁରାଇ କବାଟ ବନ୍ଦ କରିଦେଇଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଘରେ ଥିବା ଆଲମାରି, ବ୍ୟାଗ୍ ଆଦି ଖୋଲି 6,80,000 ଟଙ୍କା ଓ 11 ଲକ୍ଷର ସୁନା ଗହଣା ନେଇଯାଇଥିଲେ। ଚୋର ଯଦି ଏଇଭଳି ଚୋରି କରେ, ଲୋକଙ୍କର ମାନବିକତା କମିଯିବ ନିଶ୍ଚିତ। ଯେଉଁ ସମୟରେ ଜଣେ ନିଶ୍ଚିତ ପଡ଼ିକି ମରିଥିବ ବା ଇଞ୍ଜୋର୍ଡ଼ ହେଇଥିବ, ତାକୁ ପାଣି ଦରକାର, କବାଟ ବି କେହି ଖୋଲିବେନି। ଶେଷରେ ସେ ନିଶ୍ଚିତ ପ୍ରାଣ ହରାଇବ। ଏହା ହିଁ ଏ ଯେଉଁ ଚୋରମାନଙ୍କର ଅଧ୍ୟାୟ ସୃଷ୍ଟି କଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।